ଆଜିଠାରୁ ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଓ ଆଖପାଖ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ଶୀତ ଋତୁରେ ସୁଦୂର ସାଇବେରିଆ ଅଞ୍ଚଳରୁ ହଜାର ହଜାର ମାଇଲ ବାଟ ଅତିକ୍ରମ କରି ଓଡ଼ିଶା ଆଡ଼କୁ ଖାଦ୍ୟ ଅନ୍ୱେଷଣରେ ମାଇଲ ମାଇଲ ବାଟ ଉଡ଼ି ଆସିଥାନ୍ତି ବିଦେଶୀ ପକ୍ଷୀ। ଏହି ପକ୍ଷୀମାନେ ମୟୂରଭଞ୍ଜ ଜିଲ୍ଲାର ଅନେକ ଜଳାଶୟରେ ମଧ୍ୟ ଆସି ରହିଥାନ୍ତି। ପକ୍ଷୀମାନଙ୍କର ସଂରକ୍ଷଣ, ସେମାନଙ୍କ ପ୍ରଜାତି ଚିହ୍ନଟ ଓ ଗତିବିଧିକୁ ଜାଣିବା ପାଇଁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ତିନୋଟି ବନଖଣ୍ଡ ସମେତ ଶହେରୁ ଉର୍ଦ୍ଧ୍ୱ ଜଳାଶୟରେ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି। ପକ୍ଷୀ ଗଣନା କାର୍ଯ୍ୟରେ ବନ ବିଭାଗ ଅଧିକାରୀ, ବନପାଳ, ପକ୍ଷୀ ଗବେଷକମାନେ ନିୟୋଜିତ ହୋଇ ପକ୍ଷୀମାନଙ୍କର ରେକର୍ଡ ରଖିବେ। ଜିପିଏସ୍ କ୍ୟାମେରାରେ ଚାଲିଛି ଏହି ପକ୍ଷୀ ଗଣନା। ବର୍ତ୍ତମାନ ଯାହା ଦେଖାଯାଇଛି, ଆମର ଏଇ ଜାନୁଆରୀ 3 ତାରିଖଟା ବାଘ ସେନ୍ସସ୍ ମୟୂରଭଞ୍ଜ ଜିଲ୍ଲାରେ କ'ଣ ସାରା ରାଜ୍ୟରେ ଆରମ୍ଭ ହୋଇଛି। ଆଉ ମୟୂରଭଞ୍ଜ ଜିଲ୍ଲାର ଆମର ଯେଉଁ ଅଛି କରଞ୍ଜିଆ ଡିଭିଜନ, ରାଇରଙ୍ଗପୁର ଡିଭିଜନ ଆଉ ବାରିପଦା ଡିଭିଜନ, ଏଥିରେ ବି ମଧ୍ୟ ବାଘ ସେନ୍ସସ୍ ଆରମ୍ଭ ହୋଇଛି। ଆଉ ଆମେ ଏବେ ଦେଖୁଛୁ ଯେଉଁ ବାଘ ସେନ୍ସସ୍ ଆଜି ହେଲା, ସେଥିରେ କିଛି କିଛି ନୂଆ ପକ୍ଷୀ ଆମେ ଦେଖୁଛୁ ଗ୍ରୀପ, ପଚର ଏମିତିଆ ଦେଖୁଛୁ। ଆଉ ଗତ ବର୍ଷ ଅପେକ୍ଷା କାହିଁକି ଆମେ ଦେଖୁଛୁ ଯେ ଯେହେତୁ ପଲ୍ୟୁସନ୍ କମ୍, ଗାଡ଼ି ଘୋଡ଼ା କମ୍ ଥିଲା, ବନ୍ଦ ଥିଲା, ଏ ବର୍ଷ ବେଶୀ ପକ୍ଷୀ ଆଗମନର ଆମେ ଦେଖିପାରୁଛୁ। ମୁଁ ଯେଉଁ ଯାଇଥିଲି ଆଜି ସବୁ ଡ୍ୟାମ୍ ବୁଲି, ବେଶିକା ପକ୍ଷୀ ଗତ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଦେଖା ହେଉଛନ୍ତି। ଆଉ ଆପଣ ଯେଉଁ ପଚାରୁଛନ୍ତି ସଂଖ୍ୟା କଥା, ଏଇଟା ହେଉଛି କମ୍ପାଇଲେସନ୍ ପରେ ହେଉଛୁ ଆମ ଡିଭିଜନର ଫିଗର ଯିବ ହେଉଛୁ PCCF ସାର୍ଙ୍କ ପାଖକୁ। ସେହିଭଳି ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ କୋଣାର୍କ, ଅସ୍ତରଙ୍ଗ, ବାଲୁଖଣ୍ଡ, ଗୋପ ଏବଂ ବ୍ରହ୍ମଗିରି ରେଞ୍ଜରେ ଥିବା ସମସ୍ତ ଆର୍ଦ୍ରଭୂମିଗୁଡ଼ିକରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 25ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଛି। ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗ ଦ୍ୱାରା GPS କ୍ୟାମେରାରେ ଚାଲିଛି ପକ୍ଷୀ ଗଣନା। ବ୍ରହ୍ମଗିରିରେ ସକାଳ 6ଟାରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେଉଛି। ଏଥିଲାଗି ରେଞ୍ଜକୁ 4ଟି ଜୋନ୍ରେ ଭାଗ କରାଯାଇଛି। ଗତବର୍ଷ ଏହି ରେଞ୍ଜରେ 101 ପ୍ରଜାତିର ପ୍ରାୟ 90,763 ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଥିଲେ। ଏଯାଏ ବ୍ରହ୍ମଗିରିରେ ପ୍ରାୟ 45 ପ୍ରକାର ପ୍ରଜାତିର ପକ୍ଷୀ ଗଣନା କରାଯାଇଛି। ମୋର 5:30ଟାରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45-50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହେଇଛି, ତା'ର ଗଣତି ଚାଲିଛି। 4ଟି ଟିମ୍ କରାହେଇଛି, ସେଥିରେ ଆମର ରେଞ୍ଜେଶ୍ୱର ବ୍ରହ୍ମଗିରି ପ୍ରତ୍ୟେକ ତଥାନରେ ଚାଲିଛି, ଆଉ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର 2 ଜଣ ବାର୍ଡ ଏକ୍ସପର୍ଟ ଯେଉଁମାନେ ପକ୍ଷୀ ଗଣତିରେ ତାଙ୍କ ସାମିଲ ଅଛନ୍ତି, ସିଏ ମଧ୍ୟ ତାର ପ୍ରକ୍ରିୟାରେ ସାମିଲ ଅଛନ୍ତି। ପରବର୍ତ୍ତୀ କାଳରେ ସମସ୍ତ ପକ୍ଷୀଙ୍କ ପ୍ରଜାତି ସମ୍ପର୍କରେ ଜଣାପଡ଼ିବ। ଆଜି କେବଳ ପକ୍ଷୀ ଗଣନା ଚାଲିଥିବା ବେଳେ ଚଳିତ ମାସ 9 ତାରିଖଠାରୁ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ହେବ, ଆଉ ଏହା January 11 ତାରିଖରେ ଶେଷ ହେବ। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ସହ ପୁରୀ ବ୍ରହ୍ମଗିରିରୁ କାଳୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।